ମାତୃଭୂମି ମାତୃ ଭାଷାରେ ମମତା ଯାହୃଦେ ଜନମି ନାହିଁ ତାକୁ ଯେବେ ଜ୍ଞାନୀ ଗୁଣିରେ ଗଣିବା ଅଜ୍ଞାନ ରହିବେ କାହିଁ ଏକଥା ସ୍ୱଭାବ କବି ଗଙ୍ଗାଧର ମେହେର ଲେଖିଥିଲେ ଓଡ଼ିଆ ଲୋକ ତ ଏକଥା ବୁଝନ୍ତି ଓଡ଼ିଆଙ୍କ ଓଡ଼ିଆତ୍ୱପଣ ମଧ୍ୟ ଏକଥାରେ ଦେଖାଯାଏ କିନ୍ତୁ ଦିଲ୍ଲୀ ଦରବାରରେ ଯେତେବେଳେ ଓଡ଼ିଆ ଲୋକଟି ଚମକେ ଦିଲ୍ଲୀ ଦରବାରରେ ଯେତେବେଳେ ଓଡ଼ିଆ କବିମାନଙ୍କର ସାଧନାର ପୃଷ୍ଠଭୂମି ହୁଏ ଓଡ଼ିଆ ଲୋକଙ୍କର ଯେବେ ଅସ୍ମିତା ଝଲକ ପାଏ ସେତେବେଳେ ବୋଧହୁଏ କିଛି ଏଭଳି ଦୃଶ୍ୟ ଦେଖିବା ପାଇଁ ମିଳେ ମୋ ପଛପଟେ ଆପଣଙ୍କୁ କ୍ୟାମେରା ପର୍ସନ୍ ଜିତେନ୍ ଭିଜୁଆଲ୍ ଦେଖେଇବେ ଇଏ ହେଉଛି ସାରସ୍ୱତ ସମାବେଶ ଇଂରାଜୀରେ ଆମେ ଯଦି ତାକୁ କହୁଛେ ଲିଟରାରୀ କନକ୍ଲେଭ୍ ଯାହାକୁ ଓଡ଼ିଆ ଅସ୍ମିତା ବୋଲି ଗୋଟେ କୁହାଯାଇପାରେ ଯାହାକୁ ଆମେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ କରିଛେ ବିଭିନ୍ନ ବୁକ୍ ଫେୟାର୍ ଯେଉଁ ଆମେ ଦେଖିଛେ ବିଭିନ୍ନ ଷ୍ଟଲ୍ ମଧ୍ୟ ଦେଖିଛେ କିନ୍ତୁ ଇଏ ଟିକିଏ ଭିନ୍ନ ଏଇଥିପାଇଁ ବିଭିନ୍ନ କବିମାନଙ୍କର ବିଭିନ୍ନ ସାରସ୍ୱତ ଲେଖକମାନଙ୍କର ଇଏ ସମାବେଶ ଓଡ଼ିଶା ପର୍ବ ଓଡ଼ିଆ ସମାଜ ଦ୍ୱାରା ଆୟୋଜିତ ଓଡ଼ିଶା ପର୍ବର ଇଏ ହେଉଛି ବଡ଼ ଫେଷ୍ଟିଭାଲ୍ ଯେଉଁଠି ଆଜି ଇନାଗୁରେସନ୍ କରିବେ ମହାମହିମ ଓଡ଼ିଆ ଝିଅ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପ୍ରଥମେ ସବୁ ଷ୍ଟଲ୍ ଭିଜୁଆଲ୍ ଆପଣଙ୍କୁ ଦେଖାଉଛି ଯେ ଓଡ଼ିଆ ଅସ୍ମିତାରେ ଇଏ ହେଉଛି ପ୍ରଥମ ଝଲକ ଯେଉଁଠି ଦିଲ୍ଲୀ ଦରବାରରେ ଝଲକୁଛି ବିଭିନ୍ନ ଜାଗାରୁ ସେଣ୍ଟ୍ରାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆନ୍ ଲାଙ୍ଗୁଏଜ୍ କର୍ଣ୍ଣାଟକ ସାହିତ୍ୟ ଏକାଡେମୀ ଦିଲ୍ଲୀ ଇନ୍ଦିରା ଗାନ୍ଧୀ ନ୍ୟାସନାଲ୍ ସେଣ୍ଟର ଫର୍ ଦ ଆର୍ଟ୍ସ ଦିଲ୍ଲୀ ବିଭିନ୍ନ ଜାଗାରୁ ବିଭିନ୍ନ ସଂସ୍ଥାରୁ ଲୋକମାନେ ଜଡ଼ିତ ହୋଇଛନ୍ତି ଯୋଡ଼ି ହୋଇଛନ୍ତି ଏବଂ ଲୋକମାନେ ବିଭିନ୍ନ ଷ୍ଟଲ୍ ମଧ୍ୟ ଦେଖୁଛନ୍ତି ଏବଂ ବଡ଼ କଥା ହେଉଛି ଯେ ଓଡ଼ିଆ ଲୋକମାନଙ୍କର ଇଏ ହେଉଛି ଗୋଟିଏ ଆଧାର ଓଡ଼ିଆ ଭାଷାକୁ ନେଇ ବିଭିନ୍ନ ସମୟରେ ଆମେ ଦେଖିଛେ ଓଡ଼ିଆ ଭାଷାର ଆନ୍ଦୋଳନ ହୋଇଛି ଓଡ଼ିଆ ଭାଷାକୁ ବଞ୍ଚାଇ ରଖିବା ପାଇଁ ଅନେକ ସାରସ୍ୱତ କବିମାନେ ମଧ୍ୟ ପ୍ରୟାସ କରିଛନ୍ତି ଏବଂ ଏଇଠି ବୁଲୁ ବୁଲୁ ଆମେ ଅନେକ ଓଡ଼ିଆ ଲୋକଙ୍କୁ ମଧ୍ୟ ଦେଖୁଛୁ ଯେଉଁମାନେ ବହି ସହିତ ବେଶ୍ ନିଜକୁ ସମାଗମ କରିଥାନ୍ତି ଅନେକ ଲେଖା ତାଙ୍କର ଆଜି ବି ଲୋକଙ୍କୁ ଛୁଉଁଛୁ ଆମେ ଏବେ ଭେଟି ଦେଉଛୁ ଯେ ଆମ ସହିତ ରାଜାରାମ ଶତପଥୀ ବରିଷ୍ଠ ସାମ୍ବାଦିକ ହିସାବରେ ଆମେ ସବୁବେଳେ ସାର ଓଡ଼ିଶାରେ ଆପଣଙ୍କୁ ପାଉ ଦିଲ୍ଲୀର ଇଏ ମହାକୁମ୍ଭ ଓଡ଼ିଆ ଲୋକମାନଙ୍କର ଯେଉଁ ମିଶ୍ରଣ ଏଠି ହେଇଛି ଆପଣ ବିଭିନ୍ନ ବୁକ୍ ଷ୍ଟଲ୍ ବୁଲୁଛନ୍ତି ଓଡ଼ିଆ ଅସ୍ମିତାର ଝଲକ କେମିତି ଲାଗୁଛି ଆପଣଙ୍କୁ ହଁ ଓଡ଼ିଶା ବାହାରେ ଓଡ଼ିଆ ଲୋକମାନେ ଏକାଠି ହେବା ପରସ୍ପର ଭିତରେ ଭାବର ଆଦାନ ପ୍ରଦାନ କରିବା ଏବଂ ଓଡ଼ିଶାରେ ଓଡ଼ିଆରେ ବହୁତ ବହି ଲେଖା ହେଇଛି ତାକୁ ସବୁ ଦେଖିବାର ଗୋଟେ ଜାଗାରେ ସୁଯୋଗ ମିଳିବା ସେଥିଲାଗି ଏଇଟା ବହୁତ ବଡ଼ କଥା ଏମିତି ତ ଓଡ଼ିଶାରେ ସବୁବେଳେ ଆମେ ବହୁତ ପ୍ରକାର ବୁକ୍ ଏଗ୍ଜିବିସନ୍ ହେଉଛି ଦେଖୁଛେ କିନ୍ତୁ ଓଡ଼ିଶା ବାହାରେ ଓଡ଼ିଆମାନେ ଏକାଠି ହେବା ଏଇଟା ଗୋଟେ ଭଲ ଲାଗେ ମୁଁ ମୋ ଚାକିରି ଜୀବନରେ ମୁଁ ଦେଖିଛି ଯେତେବେଳେ ମୁଁ ଓଡ଼ିଶା ବାହାରେ ଚାକିରି କରୁଥିଲି ବାଙ୍ଗାଲୋରରେ ଥିଲି ଖବରକାଗଜରେ ଓଡ଼ିଆ ଲୋକ ଏକାଠି ହେବା ବଡ଼ କଷ୍ଟ ମୁଁ ବହୁତ ଉଦ୍ୟମ କରିଛି ମୋର ସେତେବେଳେ ମନେ ଅଛି ଯେ ଏପ୍ରିଲ ଏକ ତାରିଖରେ ଅନ୍ତତଃ ସମସ୍ତେ ମିଶିବା ପଣା ସଂକ୍ରାନ୍ତି ସମସ୍ତେ ମିଶିବା ଏବଂ ଓଡ଼ିଶା ଦିବସକୁ ପାଳିବା ସେତେବେଳେ ମୁଁ ଦେଖିଛି ବହୁତ ବଡ଼ ବଡ଼ ପୋଜିସନରେ ଥିବା ଓଡ଼ିଆ ଲୋକ ମଧ୍ୟ ଆସିବା ପାଇଁ ଏକାଠି ହେବା ପାଇଁ ନାପସନ୍ଦ କରନ୍ତି ମାନେ କ'ଣ ନାଇଁ କ'ଣ ଆଳ ଦେଖିକି ସବୁ କହନ୍ତି କିଏ କହିବ ମୋ ଝିଅ ଆସୁଛି ମୁଁ ବ୍ୟସ୍ତ ରହିବି କିଏ କହ ମୋର କାମ ଅଛି ଏମିତି ସବୁ ତେଣୁ ଦିଲ୍ଲୀ ଭାରତର ରାଜଧାନୀ ନେ ପୁଣି ଏ ବ୍ୟସ୍ତବହୁଳ ରାଜଧାନୀ ତା ଭିତରେ ଯେତେ ଓଡ଼ିଆ ଲୋକ ଅଛନ୍ତି ସମସ୍ତେ ଗୋଟେ ଜାଗାରେ ଆସି ଏକାଠି ହେବା ଏବଂ କିଛି ଭାଷା ସାହିତ୍ୟ ଓଡ଼ିଆ ଅସ୍ମିତା ବିଷୟରେ ଆଲୋଚନା କରିବା ଏଇଟା ଆକ୍ଚୁଆଲି ବହୁତ ବଢ଼ିଆ କଥା ଆକ୍ଚୁଆଲି ସାତ ବର୍ଷ ହେଲାଣି ଏଇଟା ସପ୍ତମ ଥର ଦିଲ୍ଲୀର ଓଡ଼ିଆ ସମାଜ ପକ୍ଷରୁ ଆରମ୍ଭ କରାଯାଇଛି ଏଇଟା ଆଜି ଏଥରକ ସପ୍ତମ ଥର ମାନେ ଅନ୍ୟ ରାଜ୍ୟରେ ମୁଁ ଦେଖିଛି ଓଡ଼ିଆ ଲୋକଙ୍କ କଥା ଛାଡ଼ନ୍ତୁ ଅନ୍ୟ ଯେଉଁ ପ୍ରଦେଶର ସବୁ ଭାଷାଭାଷୀର ଲୋକ ଅଛନ୍ତି ସେମାନେ ବହୁ ସମୟରେ ଏକାଠି ହୁଅନ୍ତି ଏବଂ ନାନା ପ୍ରକାର ଜନହିତକର କାମ ମଧ୍ୟ କରନ୍ତି କିଏ ସ୍କୁଲ ଖୋଲୁଛି କିଏ ଲାଇବ୍ରେରୀ କରୁଛନ୍ତି କିଏ ସ୍କଲାରସିପ୍ ମଧ୍ୟ ଦେଉଛନ୍ତି ଗରିବ ପିଲାମାନଙ୍କୁ ବହୁତ ପ୍ରକାର କାମ ସେମାନେ ସବୁ କରନ୍ତି ଆଉ ତାଙ୍କ ଭିତରେ ସେ ଯେଉଁ ବଣ୍ଡିଂ ଯାହା କହନ୍ତି ଆଉ ଆତ୍ମୀୟତା ସେଇଟା ସେମାନେ ସବୁବେଳେ ଅନ୍ୟମାନଙ୍କୁ ଦେଖାନ୍ତି ମୁଁ ଯେଉଁଥିରେ ତ ନିଜର ଗୋଟେ ଅସ୍ମିତା ପ୍ରସ୍ଫୁଟିତ ହେବ ବୋଲିକରି ଏହାକୁ ତ କୁହାଯାଏ ଅସ୍ମିତା ନା ଅନ୍ୟ ପ୍ରତି ଫିଲିଂ ରହିବ ଆମର ଗୋଟେ ପରିଚୟ ରହିବ କିନ୍ତୁ ବହୁ ଜାଗାରେ ଏଇଟା ଦେଖାଯାଏନି ଆଜିକାଲି ତ ବହୁ ଜାଗାରେ ହେଲାଣି ଏବଂ ଦିଲ୍ଲୀରେ ଯେତେବେଳେ ଗୋଟେ ସୁଯୋଗ ମିଳିଲା ମୋତେ ଆସିବା ପାଇଁ ମୁଁ ସତ କଥା କହିବାକୁ ଗଲେ ବହୁତ ଖୁସି ହେଇଗଲି ଓଡ଼ିଆ ସମାଜ ଅର୍ଗାନାଇଜ୍ କରୁଛି ଏବଂ ସେଠି ବହୁତ ଓଡ଼ିଆ ଲୋକ ଦେଖା ହେବେ ଓଡ଼ିଆ ବହିକି ବି ଦେଖିବାର ଏକାଠି ସୁଯୋଗ ଭାଷାର ପରିବର୍ତ୍ତନ ନାହିଁ ସେଇ ଓଡ଼ିଆ ସେଇ ଓଡ଼ିଆ ସେଇଟା ସେଇଟା ସବୁଠୁ ବଡ଼ କଥା ଆକ୍ଚୁଆଲି ଏଠି ମାନେ ଭାରତର ଜାତୀୟ ଭାଷା ତ ଅଲଗା ଭାରତର ଲିଙ୍କ ଲାଙ୍ଗୁଏଜ୍ ଓଡ଼ିଆ ଇଂଲିଶ ଯଦି ହେଲାଣି ହିନ୍ଦୀ ଏତେ ବଡ଼ ଲାଙ୍ଗୁଏଜ୍ ଅଛି ଅନ୍ୟ ପ୍ରଦେଶର ଲୋକମାନେ ସବୁ ଅଛନ୍ତି ସେମିତିଆ ଗୋଟେ ଜାଗାରେ ଆମେ ସମସ୍ତେ ଓଡ଼ିଆ ଲୋକ ଏକାଠି ହେଇ ବସି ଖାଇବା
কথা হওয়া পুনি ওড়িয়ারে খুশি খবর ভাবে ইয়ে প্রতিক্রিয়া শুনুলে ওড়িয়া লোক দিল্লি পৌঁছবে ওড়িয়া খাদ্য খাইবে ওড়িয়া ভাষার কথা হবে এঠু বড় কথা বোধহয় কিছু নুহে আউটে ভিজুয়াল আপনার মধ্যে দেখাইবু ধীরে ধীরে যেহেতু ସମୟ ଗଡ଼ୁଛି ଏବଂ ଓଡ଼ିଆ ଲୋକମାନଙ୍କର ଏଠି ସମାଗମ ମଧ୍ୟ ବଢ଼ୁଛି ନ୍ୟାସନାଲ ବୁକ୍ ଟ୍ରଷ୍ଟ ଓଡ଼ିଆ ମଧ୍ୟ ଏଠି ଷ୍ଟଲ ପକାଇଛି ବିଭିନ୍ନ ପ୍ରକାର ବହି ରହିଛି ଆମ ଓଡ଼ିଆ ଲେଖକ ଓଡ଼ିଆ ଲେଖିକାମାନଙ୍କର ବହି ଅଛି ଯେଉଁଠି ଅନେକ ଲୋକମାନେ ଆସିବେ ବହି ପଢ଼ିବେ ଏବଂ ବହି ଦେଖିବେ ବିଭିନ୍ନ ଷ୍ଟଲ ଗୁଡ଼ିକ ମଧ୍ୟ ଏଠି ରହିଛି ଆପଣ ଦେଖିବେ ବଡ଼ ବଡ଼ ଅଥର୍ମାନଙ୍କର ଭୀମ ଭୋଇଙ୍କର କଥା କୁହନ୍ତୁ ଗଙ୍ଗାଧର ମେହେରଙ୍କ କଥା କୁହନ୍ତୁ ଫକୀରମୋହନ ସେନାପତିଙ୍କ କଥା କୁହନ୍ତୁ ବିଭିନ୍ନ ଲୋକମାନଙ୍କର ଯେଉଁ ବଡ଼ ବଡ଼ ସାରସ୍ୱତ କବିମାନଙ୍କର ରହିଛି ପାଇକର ମଧ୍ୟ ପାଇକ ଭିତ୍ତିଭୂମିର ମଧ୍ୟ ବହି ଅଛି ଗୋପବନ୍ଧୁ ଦାସଙ୍କର ମହିମା ଧର୍ମର ବିଭିନ୍ନ ପ୍ରକାର ବହି ଅଛି ଯେଉଁଠି ଓଡ଼ିଆ ଅସ୍ମିତା ଝଲକିବ ଯେଉଁଠି ମେଳିଭୂଇଁର କଥା ଆପଣ ପଢ଼ିପାରିବେ ଯେଉଁଠି ବିପ୍ଳବୀମାନଙ୍କର ବିଷୟରେ ଜାଣିପାରିବେ ଇଏ ଏନ୍ବିଟିର ଷ୍ଟଲ୍ ରହିଛି ପ୍ରତିକ୍ରିୟା ମଧ୍ୟ ସଂକ୍ଷେପରେ ନେବା ପାଇଁ ଚେଷ୍ଟା କରିବା ଯେଉଁ ଲୋକମାନେ ଧୀରେ ଧୀରେ ଓଡ଼ିଆ ପର୍ବକୁ ଏଇ ଫେଷ୍ଟିଭାଲ୍କୁ ଆସୁଛନ୍ତି ଓଡ଼ିଶା ପର୍ବକୁ ଆସୁଛନ୍ତି ତ ଇଏ ଦେଖୁଛନ୍ତି ଓଡ଼ିଆ ଅସ୍ମିତା ଓଡ଼ିଆ ପର୍ବର ଇଏ ହେଉଛି ଝଲକ୍ ଯେଉଁଠି ଲୋକମାନେ ବିଭିନ୍ନ ଷ୍ଟଲ୍ ଆସୁଛନ୍ତି ବୁଲୁଛନ୍ତି ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା ଓଡ଼ିଶାରୁ ଯେଉଁ ଲୋକମାନେ ଆସିଛନ୍ତି ଏ ପର୍ବରେ ସାମିଲ ହେଉଛନ୍ତି ଓଡ଼ିଆ ଲୋକଙ୍କୁ ଇଏ ଯେଉଁ ବୁକ୍ ଫେଷ୍ଟିଭାଲରେ ସମସ୍ତେ ସାମିଲ ହୋଇ ନିଜକୁ ବିଭିନ୍ନ ପ୍ରକାର ବହି ଦେଖୁଛନ୍ତି ଏବଂ ଇଏ ହେଉଛି ଆଉ ଗୋଟିଏ ଷ୍ଟଲ୍ ଯେଉଁଠି ବିଭିନ୍ନ ପ୍ରକାର ବହିର ସମାଗମ ହୋଇଛି ଅନେକ ଲୋକ ଆସିବେ ସାର୍ ଆପ୍ କାହା ସେ ଆଏ ହେଁ ଅର୍ କ୍ୟା କ୍ୟା ପୁସ୍ତକ ୟାହାଁ ପର ମିଲେଗା ବହୁତ ସାରା ଓଡ଼ିଆ ଲୋକ ଆଏଗେ ତୋ କ୍ୟା ଦେଖନେ କୋ ମିଲେଗା ହମ ଲୋକ ଭାରତୀୟ ଭାଷା ସଂସ୍ଥାନ ମୈସୁର ସେ ଆଏ ହୁଏ ହେଁ हमारा ओडिया लैंग्वेजेस का कौन सा रिसर्च है उसका पब्लिकेशन रखा हुआ है ओडिया और ओडिया एक्सेलेंस ऑफ स्टडीज ऑफ क्लासिकल ओडिया का हमारा सेंटर भुवनेश्वर में है उसका पब्लिकेशंस और हमारा सी एल पब्लिकेशंस रखा हुआ है नहीं सुयोग तो मिला हुआ है हमारा पार्टिसिपेशन हमारा मिनिस्ट्री से आए हुए हैं हमारा ओडिया के भुवनेश्वर का प्रिंसिपल है वो बात कर लेंगे ସାର୍ ଓଡ଼ିଆ ଲୋକଙ୍କର ସମାଗମ ଦିଲ୍ଲୀରେ କେମିତି ଲାଗୁଛି ବହୁତ ଖୁସି ଲାଗୁଛି ଯେ ଦିଲ୍ଲୀ ଭଳିଆ ଭାରତର ରାଜଧାନୀରେ ଓଡ଼ିଶାର ଓଡ଼ିଆମାନଙ୍କର ପର୍ବ ବା ଓଡ଼ିଶାର ସଂସ୍କୃତି ଓ ଓଡ଼ିଶାର ଶିକ୍ଷା ବା ବିଭିନ୍ନ ଦିଗକୁ ପରିଚିତ କରିବା ପାଇଁ ପ୍ରୟାସ କରାଯାଉଛି ଆଉ ଭାରତୀୟ ଭାଷା ସଂସ୍ଥାନ ତରଫରୁ ଆମେ ଏଠି ଯୋଗ ଦେଇ ଆମେ ବହୁତ ଖୁସି ସମସ୍ତଙ୍କର ଖୁସି ମଧ୍ୟ ରହିଛି ସାର୍ ଓଡ଼ିଶା ପର୍ବ ଯେହେତୁ ଓଡ଼ିଆ ଲୋକମାନଙ୍କର ସମାଗମ ଏଠି ରହିଛି ଆଉ କିଛି ସମୟ ମଧ୍ୟ ସାରସ୍ୱତ ସମାବେଶ ମଧ୍ୟ ହେବ ବିଭିନ୍ନ ପଦପଦବୀରେ ରହିଥିବା ଓଡ଼ିଆର ବଡ଼ ବଡ଼ ଲୋକମାନେ ମଧ୍ୟ ଆସିବେ ଏ ଯେଉଁ ଓଡ଼ିଆଙ୍କ ସମାଗମ ଦିଲ୍ଲୀରେ ଦେଖୁଛନ୍ତି କେମିତି ଫିଲ୍ ହେଉଛି ଜୟ ଜଗନ୍ନାଥ ଏଇଟା ବଡ଼ ଖୁସିର ବିଷୟ ଯେ ଓଡ଼ିଶାର ପର୍ବ ଓଡ଼ିଆ ଲୋକମାନଙ୍କର ସାହିତ୍ୟ ସଂସ୍କୃତି ଏସବୁ ଆଜି ସମଗ୍ର ଭାରତବର୍ଷ ଦେଖିବ ଜଗତ ସରସେ ଭାରତ କମଳ ତା ମଧ୍ୟ କେଶର ପୁଣ୍ୟ ନୀଳାଚଳ ଉତ୍କଳମଣିଙ୍କ ଉପବନ୍ଧୁଙ୍କ ଭାଷାରେ ତେଣୁ ସମଗ୍ର ଭାରତବର୍ଷରେ ଓଡ଼ିଶା ପ୍ରଥମ ଭାଷାଭିତ୍ତିକ ରାଜ୍ୟ 1936 ସ୍ୱତନ୍ତ୍ର ପ୍ରଦେଶ ହୋଇଥିଲା ଏପ୍ରିଲ 1 ତାରିଖରେ ଏବଂ ଓଡ଼ିଶା ଥିଲା ଅତୀତ ଭାରତର ଗର୍ବ ଗୌରବ ବର୍ଷଣାଂ ଭାରତ ଶ୍ରେଷ୍ଠ ଦେଶନାମ ଉତ୍କଳ ସ୍ତୃତ ଉତ୍କଳସ୍ୟ ସମ ଦେଶ ଦେଶ ନାସ୍ତି ମହିତଳେ କପିଳ ସଂହିତା ଅନୁସାରେ ଓଡ଼ିଶା ଭଳି ଦେଶ ଆଉ ପୃଥିବୀରେ ନାହିଁ ତେଣୁ ଓଡ଼ିଶାର ସାହିତ୍ୟ ସଂସ୍କୃତି ଐତିହ୍ୟ ପରମ୍ପରା ଏସବୁକୁ ଆଜି ସମଗ୍ର ଭାରତବର୍ଷରେ ପରିଚୟ କରିବା ପାଇଁ ଇଏ ଗୋଟେ ସ୍ୱତନ୍ତ୍ର ପ୍ରୟାସ ଆମର ସାହିତ୍ୟ ସଂସ୍କୃତିର ଗୌରବମୟ ପରମ୍ପରାକୁ ସମସ୍ତେ ଦେଖନ୍ତୁ ଏବଂ ଏଠି ଦିଲ୍ଲୀରେ ଯେଉଁ ଓଡ଼ିଆମାନେ ଅଛନ୍ତି ସେମାନେ ମଧ୍ୟ ଆଜି ଏଥିରେ ସାମିଲ ହେବେ ଆମର ଓଡ଼ିଶାର ଗର୍ବ ଗୌରବ ଆମର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସେ ମଧ୍ୟ ଆଜି ଏଠି ପହଞ୍ଚିବେ ତେଣୁ ଏଇଟା ଆମ ସମସ୍ତଙ୍କ ପାଇଁ ଗୋଟେ ଖୁସିର ଦିନ ଖୁସିର ବିଷୟ ଏଥିପାଇଁ ଆମକୁ ସମସ୍ତଙ୍କୁ ଆନନ୍ଦ ସମସ୍ତଙ୍କୁ ଆନନ୍ଦ ମିଳୁଛି କାହିଁକିନା ଓଡ଼ିଶା ପର୍ବ ଓଡ଼ିଆ ସମାଜ ପକ୍ଷରୁ ଆରମ୍ଭ କରାଯାଉଥାଏ ଇଏ ହେଉଛି ଓଡ଼ିଶା ପର୍ବ ଯାହା 3 ଦିନ ଧରି ଦିଲ୍ଲୀରେ ଆୟୋଜିତ ହେବା ପାଇଁ ଯାଉଛି ଆଉ କିଛି ସମୟ ପରେ ମହାମହିମ ରାଷ୍ଟ୍ରପତି ମଧ୍ୟ ଆସିବେ କିନ୍ତୁ ଲୋକଙ୍କର ନଜର ରହିଛି ସାରା ଦେଶବାସୀଙ୍କର ନଜର ରହିଛି ଯେ ଦିଲ୍ଲୀରେ ହେଉଥିବା ଓଡ଼ିଆ ସମାଜ ପକ୍ଷରୁ ଓଡ଼ିଶା ପର୍ବ କେମିତି ମାହୋଲ ତିଆରି କରିବ ଲୋକମାନେ କେମିତି ଆସିବେ କ'ଣ କ'ଣ କାର୍ଯ୍ୟକ୍ରମ ରହିବ ଏବଂ ଏସବୁକୁ ଦେଖିବା ପାଇଁ ଆଜି ସନ୍ଧ୍ୟାରୁ ଦିଲ୍ଲୀ ଲୋକମାନେ କେବଳ ନୁହଁ ପୁରା ସାରା ଭାରତର ଲୋକମାନେ ଏଠି ଏକଜୁଟ ମଧ୍ୟ ରହିବେ ଦିଲ୍ଲୀରୁ କ୍ୟାମେରା ପର୍ସନ ଜିତେନଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତି ଅର୍ଗସ ନ୍ୟୁଜ୍ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ